ଏ ଗୃହରକ୍ଷୀ ମାନଙ୍କେ ଏମାନଙ୍କର ଗ୍ରାମରକ୍ଷୀ ମାନଙ୍କର ଏମାନଙ୍କର ଦାବି ବା ଏମାନଙ୍କର ସମସ୍ୟାଟା ଏ ବହୁ ବର୍ଷର ଆପଣ ସମୟ ଜାଣିଛନ୍ତି। ସେମାନେ ଗୋଟେ ପ୍ରତି ଥାନା ଅଧୀନରେ ରହିକି ସେମାନେ ଗୋଟେ ଶୃଙ୍ଖଳିତ ସର୍ବନିମ୍ନ ସ୍ତର ପୋଲିସ କର୍ମଚାରୀ ଭାବରେ କାମ ଆଉଟ ଏନି ପେମେଣ୍ଟ ମଜୁରୀ ତା ବି ନାହିଁ ତାଙ୍କ ପାଇଁ। ଏମାନେ କ'ଣ ଦାବି କରୁଛନ୍ତି? ଗୋଟେ 1800 ଟଙ୍କାରେ ଗୋଟେ ଲୋକ କାମ କରିବ? ଏବଂ ଏମାନେ କରୁଛନ୍ତି, ଏମାନେ ଶୃଙ୍ଖଳିତ ବିଦ୍ରୋହୀ ନୁହନ୍ତି, ଲୟାଲ ମାନେ ବହୁ କାଳରୁ। ଯଦି ପ୍ରଥମ କିଏ ପୋଲିସ ବାହିନୀ